ଜମିଦାର ହିସାବରେ ଏରିଆର ଲୋକମାନଙ୍କ ଭଲ ମନ୍ଦ ବିଚାର କରିବା ମୋର କର୍ତ୍ତବ୍ୟ। ଭଲ ମନ୍ଦ ବିଚାର କରିବା ମୋର ଗୋଟେ କର୍ତ୍ତବ୍ୟ। ବହୁତ ଦିନ ହେଲା ତମେ କରି ଆସୁଛି। ବହୁତ ଦିନ ହେଲା ମୁଁ କରି ଆସୁଛି। ସତ କଥା ଆଉ ମୋ ଆଗରୁ ମୋ ବାପା ସୋନିଆ ସାହୁ ମୋ ଜେଜେ ବାପା ଧନିଆ ସାହୁ ଏମାନେ ଆପଣଙ୍କ ଘରେ କାମ କରି ସବୁ ଜାଣିଛନ୍ତି। ସବୁ ଜାଣିଛନ୍ତି। କିନ୍ତୁ ମୁଁ ଆଉ ପାରିବିନି। ଏସବୁ କାର୍ଯ୍ୟଭାର ମୋ ପୁଅ ମନୋଜକୁ ସମର୍ପିତ ଦେଇ ଅବସର ନେବାକୁ ଚାହେଁ। ଆଜ୍ଞା ଆପଣ ଗୋଟିଏ କଥା ଜାଣିପାରୁନାହାନ୍ତି। ମନୋଜ ବାବୁ ଜବାନ ପିଲା ତାଙ୍କ ମନ କେତେବେଳେ ବମ୍ବେ ତ କେତେବେଳେ ଦିଲ୍ଲୀ ବାହାନ ହେଲି ଏପର୍ଯ୍ୟନ୍ତ କାମ କରିପାରିବେନି। ଠିକ କଥା। ମନୋଜ ଆସୁ ବାହାଘର ବିଷୟରେ ଚିନ୍ତା କରିବା। ଆପଣ ଆଜି ବଡ଼ ଖୁସି ଜଣା କରୁଛନ୍ତି କାହିଁକି? ତୋ ସହିତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ରେ ମନୋଜ। ତୋ ସହିତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେବାର ଅଛି ରେ ମନୋଜ। ଆମେ ଖୁସି ଦେବାର ନାହିଁ କହିଲେ କୁହନ୍ତୁ ବାପା। ମନୋଜ ତୋ ବାହାଘର କରିବାକୁ ମୁଁ ନିଷ୍ପତ୍ତି ନେଇଛି ରେ। ଏଥିରେ ତ ମତ କଣ? ମନୋଜ ବାପା ମୁଁ ବି ତ ସେଇ କଥା କହିବାକୁ ଚାହୁଁଥିଲି। ମୁଁ ବି ତ ଅଭିରାଜ ମାନେ ଆଜି ଗୋଟିଏ ଝିଅ ଦେଖି ଆସିଛି ବାପା। ତାକୁ ମୁଁ ବିବାହ କରିବାକୁ ଚାହେଁ। ଝିଅଟା କେମିତି ଅଛି? ଗୋରୀ ଅଛି ନା କାଳି ଅଛି? ଢେଙ୍ଗି ଅଛି ନା ଢେଙ୍ଗି ଅଛି? ନା ଢେଙ୍ଗି ଅଛି ନା ଝୁକି ଅଛି? ଢେଙ୍ଗି ଅଛି ନା ଝୁକି ଅଛି? ଝିଅଟା କେମିତି ଅଛି? ଗୋରୀ ଅଛି ନା କାଳି ଅଛି? ଢେଙ୍ଗି ଅଛି ନା ଝୁକି ଅଛି? ହଁ ରେ ମନୋଜ ଝିଅର ପରିଚୟ କଣ? ସେ ଦେଖିବାକୁ କେମିତିଆ? ସେ ଦେଖିବାକୁ କେମିତି? ବହୁତ ସୁନ୍ଦର ଅଛି ବାପା। ବହୁତ ସୁନ୍ଦର ଅଛି ବାପା।